କୁକୁର ଆକ୍ରମଣରେ ଆହତ ହରିଣକୁ ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ରାଇଡିହା ବିଟ୍ ଜାରକାଣୀବେଡ଼ା ଗ୍ରାମରୁ ଏକ ଆହତ ହରିଣକୁ ବନ ବିଭାଗ ଉଦ୍ଧାର କରି ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ଆଣି ଚିକିତ୍ସା କରୁଛି। ସୂଚନା ଅନୁସାରେ ହରିଣଟି ପାଣି ପିଇବା ଉଦ୍ଦେଶ୍ୟରେ ଗାଁ ଭିତରକୁ ଚାଲି ଆସିଥିବାରୁ କୁକୁରମାନେ ଆକ୍ରମଣ କରିଥିଲେ। ଖବର ପାଇ ଘଟଗାଁ ସ୍ଥଳରେ ବନ ବିଭାଗ ପହଞ୍ଚି ହରିଣକୁ ଉଦ୍ଧାର କରି ଚିକିତ୍ସା କରୁଛି। ସୁସ୍ଥ ହେବା ପରେ ହରିଣଟିକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ସୂଚନା ଦେଇଛନ୍ତି। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଘଟଗାଁ ମିରର।